ସୁନ୍ଦରଗଡ଼ ପୂର୍ବତନ ବିଧାୟକ ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଯୋଗେଶ କୁମାର ସିଂଙ୍କ ନେତୃତ୍ୱରେ ଅଞ୍ଚଳବାସୀମାନେ ଏନ୍ଟିପିସି ଦର୍ଲିପାଲିଠାରେ 15 ଦଫା ଦାବି ନେଇ ଏକ ବିରାଟ ଗଣଧାରଣା ଏବଂ ଆନ୍ଦୋଳନ କରିଥିଲେ। ଏଥିରେ ମୁଖ୍ୟତଃ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବା, ଓଭରଲୋଡିଂ ଆସ୍କ ପରିବହନକୁ ବନ୍ଦ କରିବା, ଆବଶ୍ୟକୀୟ ସ୍ଥାନଗୁଡ଼ିକରେ ସିସି କ୍ୟାମେରାର ବ୍ୟବସ୍ଥା କରିବା ତଥା ଅଞ୍ଚଳର ପୋଖରୀଗୁଡ଼ିକର ପୁନରୁଦ୍ଧାର ଏବଂ ଆର୍ଆର୍ କଲୋନୀରେ ଉପଯୁକ୍ତ ସମସ୍ତ ସୁବିଧା ସୁଯୋଗ ଯୋଗାଇବା ଦାବିରେ ଏହି ଆନ୍ଦୋଳନ କରାଯାଇଥିଲା। ବ୍ଲକ ପ୍ରଶାସନର ଉପସ୍ଥିତିରେ ଏନ୍ଟିପିସି ଦର୍ଲିପାଲିର କର୍ତ୍ତୃପକ୍ଷମାନେ 7 ଦିନ ମଧ୍ୟରେ ସମସ୍ତ ଦାବି ପୂରଣ କରାଯିବ ବୋଲି ଏକ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ସମୟରେ ସଦର ବ୍ଲକ କ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅଶ୍ୱିନୀ କୁମାର ନାୟକ, ଲେଫ୍ରିପଡ଼ା ବ୍ଲକ ଖ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଅଞ୍ଜଳି ଘୋଷ, ଟାଙ୍ଗରପାଲି ବ୍ଲକ କ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଗେଲବତୀ ପଟେଲ ପ୍ରମୁଖ ଉପସ୍ଥିତ ଥିବାବେଳେ ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ତାଙ୍କ ସହିତ ବିଜୁ ଜନତା ଦଳର ବରିଷ୍ଠ ଯୁବ ଏବଂ ଛାତ୍ର କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ସୁନ୍ଦରଗଡ଼ର।